ନମସ୍କାର ଦର୍ଶକ ବନ୍ଧୁ ମୁଁ ପ୍ରତିମା ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି ହଁ ସତକଥାକତ କାର୍ଯ୍ୟକ୍ରମକୁ ଆଜିର ସତକଥାଟି ଲକ୍ଡାଉନ୍ ଉପରେ ଆଧାରିତ ଦୁଇ ବୁଲା କୁକୁରଙ୍କୁ ନେଇ ସେମାନେ ମଣିଷଙ୍କ ବିଷୟରେ କ'ଣ ସବୁ ଭାବୁଛନ୍ତି କ'ଣ ସବୁ କୁହାକୁହି ହେଉଛନ୍ତି ସେଇ ଉପରେ ଆଧାରିତ ସତରେ କ'ଣ ସତ ଯୋଗୁଁ ଆସିଗଲା ଏ ମଣିଷର ପୁଣି ଏତେ ପରିବର୍ତ୍ତନ କ'ଣ ନ ଦେଖିଲା ମୋ ଏ ଆଖି আজ বিষয়বস্তুর না হোক মো কুকুর নহে জই পিলা কুকুরা দুইটি রুটি কু এপটেপট করে দেখুছি খালি শুধুছি হলে খাও নাই এই দৃশ্যক কিছু সময় ধরি দূরের থাই দ্বিতীয় কুকুরটি লক্ষ্য করুকরটি প্রথম কুকুর পাখু আসিলা পচারা আরে মো বহু সময় হলান লক্ষ্য করছি তুই এই রুটি কু কে এপট সেপট করি হেলে হলে খাওনু কে ভাবু এ বিষ বিষ মিশিছে না কোণ প্রথম কুকুরটি কহিলা হে নাই সে কথা নুহে তু লক্ষ্য কলু ইয়ে সেই লোক না যে মতো খাসে গোড়াই পিটে তা বারেডা উপরক মতো সে চড়া দিয়ে নি তা গাড়ি উপরে দিনে শুশু করে দিয়েছিল যে সে পুরা মো পছরে পেট্রোল পকাই দিয়েছিল আরা চড়ি যাইি যে উপরে গরম পাঁচ ঢালদা আজ সেই লোক আসি মতো রুটি দিয়ে আউঁসিদি গলা ଆଉ ତୁ ଜାଣିଛୁ ସେ ମୋତେ ଯେତେବେଳେ ଆଉ ଶିଖି ଲୁଟି ଦେଉଥିଲା ନା ମୋତେ ଲାଗୁଥିଲା ମୋ କୁକୁର ନୁହଁ ତ ସତରେ ଯେମିତି ମୁଁ ଜୋଇ ପିଲା ମଣିଷର ପୁଣି ଏତେ ଦୟାଭାବ ଏତେ ପରିବର୍ତ୍ତନ ଏଇଟା କ'ଣ ସମ୍ଭବ ଦ୍ୱିତୀୟ କୁକୁରଟି କହିଲା ପରିବର୍ତ୍ତନ ସମ୍ଭବ ହେଇଛି କେବଳ ଲକ୍ଡାଉନ୍ ପାଇଁ ସତରେ ସତରେ ଆମେ ଜୋଇପୁଅ ହୋଇଯାଇଛେ ଯେଉଁମାନେ କାଲି ଆମକୁ ମାରି ଗୋଡ଼ଉଥିଲେ ସେମାନେ ଆଜି ନିଜ ହାତରେ ରାନ୍ଧିକି ଆମକୁ ଖାଇବାକୁ ଦେଉଛନ୍ତି ପ୍ରଥମ କୁକୁରଟି କହିଲା ବଢ଼ିଆ କଥା ତ ଏ ଲକ୍ଡାଉନ୍ ଯଦି ସବୁଦିନେ ରୁହନ୍ତା ତାହେଲେ ବଢ଼ିଆ ହୁଅନ୍ତା ଦ୍ୱିତୀୟ କୁକୁରଟି କହିଲା ହେ ତୁ ପାଗଳଙ୍କ ଭଳିଆ କ'ଣ ମୋ କଥାବାର୍ତ୍ତା କରୁଛୁ ଲକ୍ଡାଉନ୍ ସବୁଦିନ ରହିବ କ'ଣ ଆଉ ଯଦି କିଛି ଦିନ ରହିବ ତାହେଲେ ମଣିଷମାନଙ୍କ ଅବସ୍ଥା ଠିକ ଆମ ବୁଲା କୁକୁରମାନଙ୍କ ଭଳିଆ ହେଇଯିବ ଆରେ ବାବା ସେମାନେ ତ ନିଜେ ଖାଇବାକୁ ପାଇବେନି ଆଉ ଆମକୁ କ'ଣ ଖାଇବାକୁ ଦେବେ ହଁ ଦର୍ଶକ ବନ୍ଧୁ ଏଇଟା ହିଁ ସେତ କଥା রি নমস্কার জয় জগন্নাথ